ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି କହିବି, ଆମେ ଯେଉଁ ଘରେ ସାଧାରଣତଃ ପୂଜା କରୁଛେ ତାହା ପଞ୍ଚ ଉପଚାରର ପୂଜା ହୋଇଥାଏ। ତେବେ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ କହିବି କେଉଁ କେଉଁ ଦ୍ରବ୍ୟ ଦେଇ ଆମେ ଭଗବାନଙ୍କର ପ୍ରତ୍ୟେକ ଦିନ ପଞ୍ଚ ଉପଚାରରେ ପୂଜା କରିବା। ଏହା ସାଧାରଣତଃ ଘରେ କରାଯାଇଥାଏ। ତେବେ ଆମେ ଭଗବାନଙ୍କୁ ଚନ୍ଦନ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ଏହା ସମର୍ପଣ କରି ଆମେ ସାଧାରଣତଃ ଘରେ ପଞ୍ଚ ଉପଚାରର ପୂଜା କରିଥାଏ ଏବଂ ଏହାକୁ ପଞ୍ଚ ଉପଚାର ପୂଜା ବୋଲି କୁହାଯାଏ। ଏହା ଅତି ସରଳ ଓ ସୂକ୍ଷ୍ମ। ଏହା ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ କରାଯାଇପାରିବ। ଏହା ଛଡ଼ା ମଧ୍ୟ ଭଗବାନଙ୍କୁ 16 ଉପଚାର, 10 ଉପଚାର ଏବଂ ଅନେକ ଉପଚାରରେ ପୂଜା କରାଯାଇଥାଏ। ଅନ୍ୟ ଏକ ଭିଡ଼ିଓରେ ମୁଁ 16 ଉପଚାର ଓ 10 ଉପଚାରରେ କିପରି ପୂଜା କରାଯାଏ ତାହା ସମ୍ବନ୍ଧରେ ଜଣାଇବି। ଏମିତି ଭଗବାନଙ୍କର ନୂଆ ନୂଆ ତଥ୍ୟ ଜାଣିବା ପାଇଁ ମୁଁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଓ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।